ଫୁଲଠୁ ସୁନ୍ଦର ଅଟ ପ୍ରିୟା ତୁମେ, ଜହ୍ନଠୁ ସୁନ୍ଦର ତୁମେ। କହୁଛି ସତ ମୁଁ ଏଇ ମୋର ମନେ, ଅଛ ଖାଲି ପ୍ରିୟା ତୁମେ। ଭଲ ପାଉଛି ବୋଲି ମୁଁ ତୁମକୁ ଏ ପ୍ରିୟା, କହୁଛି ମୁଁ ଓଠ ଖୋଲି। ତୁମେ ବି ତ ଭଲ ପାଅ ମତେ ପ୍ରିୟା, ମାନିଯାଅ ଏବେ ଖାଲି। ଦୁନିଆର ସବୁ ବାଧା ବନ୍ଧନକୁ ଡେଇଁଯିବା ଆମେ ଦୂରେ ଚାଲି। ନୂଆ ଦୁନିଆର ନୂଆ ରାଇଜରେ ଉଡ଼ୁଥିବା ଡେଣା ମେଲି।